କ'ଣ କରୁଛୁ? ଚିକେନ କରୁଛୁ? କି ଚିକେନ ଦେଲୁ? ଚିକେନ ଖାଇବୁ? ହେଇଛି ପରା, ହେଇଯାଉ ଦେବି, କିନ୍ତୁ ଦେବି ଯେ କେତେଟା କୋଶ୍ଚିନ୍ ପଚାରିବ, ଯଦି କହିପାରିବୁ ତାହେଲେ ଚିକେନ କଷା ବାହାର କରିବି। ହଁ ହଉ କହ, କୋଉ କହ, କେତେଟା କୋଶ୍ଚିନ୍ ପଚାରିବୁ କହିବୁ ତ? ହଁ, ବଡ଼ ମନ୍ଦିର, ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିର, ବଡ଼ ଠାକୁର ଜଗନ୍ନାଥ, ବଡ଼ ବନ୍ଦର ପାରାଦ୍ୱୀପ ବନ୍ଦର, ବଡ଼ ନଦୀ ମହାନଦୀ, ବଡ଼ ଷ୍ଟାଡିୟମ ସ୍ଟାଡିୟମ, କ'ଣ ବାରାବତୀ ଷ୍ଟାଡିୟମ, ବଡ଼ ହ୍ରଦ ଚିଲିକା, ବଡ଼ ଯାତ୍ରା ରଥଯାତ୍ରା। ଗୁଡ୍, ଜାଣିଛି ରେ, ହଉ ତାହେଲେ ଚିକେନ ହେଇଯାଉ, ଖାଇବୁ ଆଉ। Thank you.